ତୋ ଦିଦିକୁ ଆଉ ତୋ ଦିଦିର ପରିବାରକୁ ଖୁସିରେ ଦେଖିବା ପାଇଁ ତରୁଣକୁ ବାହାଘର ପାଇଁ ରାଜି କରିବାକୁ ପଡ଼ିବ। ମୋ ତାରା ସେପଟେ ଜୀବନ ମରଣ ସହିତ ଲଢ଼େଇ କରୁଛି ବଡ଼ ମା, ଆପଣମାନେ ମୋ ତାରା ଠାରୁ ତା ବଞ୍ଚିବାର ଆଶା ଛଡ଼େଇ ନେଉଛନ୍ତି। ଦେଖ ତାରିଣୀ, ଏସବୁ ଆରମ୍ଭ ହେଇଛି ତାରା ଠାରୁ ଏବଂ ଏସବୁକୁ ଶେଷ ବି ସେ ହିଁ କରିବ। ମୋହିନୀର ନିଷ୍ପତ୍ତିକୁ କ'ଣ ବଦଳେଇ ପାରିବ ତାରିଣୀ? ତାରିଣୀ ଆଖିର ତାରା ଆସନ୍ତାକାଲି ରାତି 9 ତରଙ୍ଗ ତରଙ୍ଗ ପ୍ଲସ୍ ରେ।